ଫ୍ରେଣ୍ଡସ୍, ମନୋରଳ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଏକଥା ଆପଣ ସମସ୍ତେ ଜାଣିଥିବେ କି ନାହିଁ ଜାଣି ରଖନ୍ତୁ, ମେ ମାସ 4 ତାରିଖରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ପରୀକ୍ଷା। ତେବେ ଦଶମର ଗୋଟିଏ ଏବଂ ଦ୍ୱାଦଶର ଦୁଇଟି ସିଫ୍ଟରେ ପରୀକ୍ଷା ହେବ ବୋଲି ଜଣାପଡ଼ିଛି କି ମେ 4ରୁ ଜୁନ୍ 11 ଯାଏ ଚାଲିବ ସିବିଏସ୍ଇ ବୋର୍ଡ଼ ପରୀକ୍ଷା। ଏ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ଚନ୍ଦ୍ର ପୋଖରିଆଲ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ମେ 4ରୁ ଓଡ଼ିଆ, କନ୍ନଡ଼, ଲେପ୍ଚା ବିଷୟରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରମୁଖ ବିଷୟଗୁଡ଼ିକ ମଧ୍ୟରେ ମେ 26ରେ ଇଂରାଜୀ ଏବଂ ମେ 15ରେ ବିଜ୍ଞାନ ଏବଂ ମେ 21ରେ ଗଣିତ ଏବଂ ମେ 27ରେ ସୋସିଆଲ ସାଇନ୍ସ, ଜୁନ୍ 7ରେ କମ୍ପ୍ୟୁଟର ଆପ୍ଲିକେସନ ବିଷୟରେ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ତେବେ କ'ଣ ରହିଛି ସିବିଏସ୍ଇର ପୁରା ପରୀକ୍ଷା ସୂଚନା, ଚାଲନ୍ତୁ ସେ ବିଷୟରେ ଜାଣିବା। ମେ 4 ତାରିଖରୁ ଜୁନ୍ 7 ଯାଏ ସିବିଏସ୍ଇ ଦଶମ ପିଲାଙ୍କର ପରୀକ୍ଷା ହେବ। ମେ 4ରୁ ଜୁନ୍ 11 ଯାଏ ସିବିଏସ୍ଇ ଦ୍ୱାଦଶ ପିଲାଙ୍କର ପରୀକ୍ଷା ହେବ। ମାର୍ଚ୍ଚ 1ରୁ ହେବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ପ୍ରାକ୍ଟିକାଲ ପରୀକ୍ଷା ଏବଂ ସିବିଏସ୍ଇ ଦଶମ ଗୋଟିଏ ସିଫ୍ଟ ଏବଂ ଦ୍ୱାଦଶ ଦୁଇଟି ସିଫ୍ଟରେ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ତେବେ ପରୀକ୍ଷା ସମୟ ରହିଛି ସକାଳ 10ଟାରୁ 10ଟା 15 ମିନିଟ୍ ମଧ୍ୟରେ ପରୀକ୍ଷାର୍ଥୀଙ୍କୁ ମିଳିବ ପ୍ରଶ୍ନପତ୍ର। ତା ସହିତ ଦ୍ୱାଦଶ ପିଲାଙ୍କ ଦ୍ୱିତୀୟ ସିଫ୍ଟରେ ଅପରାହ୍ନ 2ଟାରୁ 2ଟା 15 ମଧ୍ୟରେ ପ୍ରଶ୍ନପତ୍ର ମିଳିବ ବୋଲି ଜଣାପଡ଼ିଛି। ପ୍ରଶ୍ନପତ୍ର ପଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ 15 ମିନିଟ୍ ସମୟ ମିଳିବ। ପ୍ରଶ୍ନପତ୍ରରେ ଛାତ୍ରଛାତ୍ରୀମାନେ ନିଜର ନାମ ଏବଂ ରୋଲ୍ ନମ୍ବର ଉଲ୍ଲେଖ କରିବେ। ପ୍ରଶ୍ନପତ୍ରରେ ଏହାକୁ ଯାଞ୍ଚ କରି ଦସ୍ତଖତ କରିବେ ସୁପରିଟେଣ୍ଡେଣ୍ଟ ଅଫିସର, ଯିଏକି ଆପଣଙ୍କ କ୍ଲାସ୍ ରୁମ୍ରେ ସ୍କ୍ୱାଡ୍ ହିସାବରେ ଥିବେ। ପ୍ରଥମ ସିଫ୍ଟରେ ସକାଳ 10ଟା 30ରୁ ଏବଂ ଦ୍ୱିତୀୟ ସିଫ୍ଟରେ 2ଟା 30ରୁ ଉତ୍ତର ଲେଖାଯିବ ବୋଲି ଜଣାପଡ଼ିଛି। ପରୀକ୍ଷା ସମୟରେ ଫୁଲ୍ କୋଭିଡ଼-19ର ଗାଇଡ଼ଲାଇନ୍ ପାଳନ କରାଯିବ ବୋଲି ଜଣାପଡ଼ିଛି। ସେପଟେ ଫେବୃଆରୀ 10ରୁ ଖୋଲିବ +3 ତୃତୀୟ ଏବଂ ପିଜିର ପ୍ରଥମ ବର୍ଷ କଲେଜ। ପିଜିର ପ୍ରଥମ ସେମିଷ୍ଟାର ପରୀକ୍ଷା 7 ଜୁନ୍ 19 ଜୁନ୍ ମଧ୍ୟରେ ହେବ। ଜୁଲାଇ 20 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ସେହିପରି ୟୁଜି କୋର୍ସର ତୃତୀୟ ସେମିଷ୍ଟାର ଏବଂ ଚତୁର୍ଥ ବର୍ଷ ୟୁଜି କୋର୍ସର ସେମିଷ୍ଟାର ପରୀକ୍ଷା ଏପ୍ରିଲ 19ରୁ 30 ମଧ୍ୟରେ ହେବ ବୋଲି ଜଣାପଡ଼ିଛି। ସେମିତି 31 ମେରେ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ ଏବଂ ଫେବୃଆରୀ 8ରୁ କଲେଜ ଓ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଗୁଡ଼ିକ ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇଛି। ଶ୍ରେଣୀଗୃହରେ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ପାଠପଢ଼ା ହେବ। ତା ସହିତ ମାସ୍କ ବାଧ୍ୟତାମୂଳକ ଏବଂ ଶ୍ରେଣୀଗୃହ, ଲାଇବ୍ରେରୀ, ପରୀକ୍ଷାଗାରରେ 6 ଫୁଟର ସାମାଜିକ ଦୂରତା ରଖିବାକୁ ଉଚ୍ଚଶିକ୍ଷା ବିଭାଗରୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ଏଇ ଥିଲା କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ, ଯେଉଁଟାକି ମେ 4 ତାରିଖରୁ ଦଶମ ପିଲାଙ୍କର ଏବଂ ଦ୍ୱାଦଶ ପିଲାଙ୍କର ପରୀକ୍ଷା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତ ଅଧିକ କିଛି ଜାଣିବା ପାଇଁ ହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ସେଠି ଯାଇ ଆପଣ ସମ୍ପୂର୍ଣ୍ଣ ଫଟୋ ଚିତ୍ର ଦେଖିପାରିବେ।